ନମସ୍କାର। ଆପଣଙ୍କୁ ଲୋଟସ୍ କାମ୍ ମେଡିଟେସନକୁ ହୃଦୟରୁ ସ୍ୱାଗତ। ଆଜିର ଏହି ଧ୍ୟାନ ଯାତ୍ରାରେ ଆମେ ଶାନ୍ତି, ସ୍ୱୀକାର ଓ ଆତ୍ମବିକାଶର ଏକ ସୁନ୍ଦର ଅନୁଭବକୁ ଅନୁଭବ କରିବା। ଏବେ ଆପଣ ଏକ ଶାନ୍ତ ସ୍ଥାନରେ ବସନ୍ତୁ କିମ୍ବା ଆରାମରେ ଶୋଇପଡ଼ନ୍ତୁ। ଧୀରେ ଧୀରେ ଆପଣଙ୍କ ଆଖିକୁ ବନ୍ଦ କରନ୍ତୁ। ଏକ ଗଭୀର ଶ୍ୱାସ ନିଅନ୍ତୁ ଏବଂ ଧୀରେ ଧୀରେ ଛାଡ଼ନ୍ତୁ। ପୁଣି ଥରେ ଗଭୀର ଶ୍ୱାସ ନିଅନ୍ତୁ ଏବଂ ସମସ୍ତ ଚିନ୍ତାକୁ ଧୀରେ ଧୀରେ ବାହାରକୁ ଛାଡ଼ି ଦିଅନ୍ତୁ। ଆଜି କୌଣସି ଦୌଡ଼ ନାହିଁ, କୌଣସି ଚାପ ନାହିଁ, କେବଳ ଆପଣ, ଆପଣଙ୍କ ମନ ଏବଂ ଏକ ଶାନ୍ତ ପଦ୍ମର କାହାଣୀ। ଏବେ କଳ୍ପନା କରନ୍ତୁ, ଆପଣ ଏକ ଶାନ୍ତ ଜଳାଶୟ ପାଖରେ ଅଛନ୍ତି। ସକାଳର ମୃଦୁ ପବନ, ପକ୍ଷୀମାନଙ୍କର ହାଲୁକା ସ୍ୱର ଏବଂ ପାଣି ଉପରେ ହାଲୁକା ତରଙ୍ଗ। ସେହି ଜଳର ତଳେ କାଦୁର ଭିତରେ ଏକ ଛୋଟ ପଦ୍ମ ବୀଜ ଅଛି। ସେ ବୀଜଟି ଅନ୍ଧକାରରେ ଅଛି, କାଦୁର ଭିତରେ ଅଛି, କିନ୍ତୁ ସେ ଭୟଭୀତ ନୁହେଁ, କାରଣ ସେ ଜାଣେ ଏହି କାଦୁ ହିଁ ତାର ଜନ୍ମର ଆରମ୍ଭ। ଧୀରେ ଧୀରେ ସେ ବୀଜ ମାଟିକୁ ଭେଦି ବାହାରୁଛି ଏବଂ ଠିକ୍ ସେହିପରି ଆପଣଙ୍କ ଆତ୍ମା ମଧ୍ୟ ଜୀବନର କଷ୍ଟ, ଚାପ, ଭୟ ଏବଂ ଅସୁବିଧା ମଧ୍ୟରୁ ଧୀରେ ଧୀରେ ଉଠୁଛି। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ସତ୍ୟକୁ ଅନୁଭବ କରିବା। କାଦୁ ଖରାପ ନୁହେଁ, ପଦ୍ମ କାଦୁ ବିନା ଫୁଟିପାରେ ନାହିଁ। ଠିକ୍ ସେହିପରି ଜୀବନର କଷ୍ଟମାନେ ମଧ୍ୟ ଆମକୁ ଭାଙ୍ଗିବା ପାଇଁ ନୁହେଁ, ସେମାନେ ଆମକୁ ଗଢ଼ିବା ପାଇଁ ଆସନ୍ତି। ଆପଣଙ୍କ ଭୁଲ, ଆପଣଙ୍କ ଭୟ, ଆପଣଙ୍କ ପୁରୁଣା ଅଭ୍ୟାସ, ସେମାନେ ଆପଣଙ୍କ ଶତ୍ରୁ ନୁହେଁ, ସେମାନେ ଆପଣଙ୍କ ଶିକ୍ଷକ। ଯେପରି କାଦୁ ପଦ୍ମକୁ ଶକ୍ତି ଦେଉଛି, ସେପରି ଜୀବନର ଅନୁଭବ ଆପଣଙ୍କ ଆତ୍ମାକୁ ଶକ୍ତିଶାଳୀ କରୁଛି। ଏବେ କଳ୍ପନା କରନ୍ତୁ, ସେହି ପଦ୍ମ ଧୀରେ ଧୀରେ ବଡ଼ ହେଉଛି। ତାର ଡାଣ୍ଡା ଜଳକୁ ଭେଦି ଉପରକୁ ଆସୁଛି। ପ୍ରତ୍ୟେକ ଦିନ ସହିତ ସେ ଆଲୋକ ଦିଗକୁ ବଢ଼ୁଛି ଏବଂ ଆପଣ ମଧ୍ୟ ଧୀରେ ଧୀରେ ଆଲୋକ ଦିଗକୁ ବଢ଼ୁଛନ୍ତି, ଆପଣଙ୍କ ମନର ଶାନ୍ତି ଦିଗକୁ। ଏବେ ସେହି ପଦ୍ମର କିଛି ପୁରୁଣା ପତ୍ର ଧୀରେ ଧୀରେ ଖସିବା ଆରମ୍ଭ କରୁଛି। ଏକ ପତ୍ର ଖସିଲା ଏବଂ ସେଥି ସହିତ ଆପଣଙ୍କ ଭୟ ମଧ୍ୟ ଧୀରେ ଧୀରେ ଛାଡ଼ି ଯାଉଛି। ଆଉ ଏକ ପତ୍ର ଖସିଲା ଏବଂ ଆପଣଙ୍କ ରାଗ ଧୀରେ ଧୀରେ ଗଳି ଯାଉଛି। ଆଉ ଏକ ପତ୍ର ଏବଂ ପୁରୁଣା ଦୁଃଖ ଆପଣଙ୍କୁ ଛାଡ଼ି ଯାଉଛି। କୌଣସି ଜୋର ନାହିଁ, କୌଣସି ଲଢ଼େଇ ନାହିଁ, କେବଳ ଧୀରେ ଧୀରେ ଛାଡ଼ି ଯାଉଛି। ଯେପରି ଗଛ ପୁରୁଣା ପତ୍ରକୁ ଛାଡ଼ି ଦେଉଛି, ସେପରି ଆପଣଙ୍କ ଆତ୍ମା ପୁରୁଣା ଭାରକୁ ଛାଡୁଛି। ଏବେ ସେହି ପଦ୍ମ ପୁରା ଫୁଲି ଯାଇଛି, ସୁନ୍ଦର, ଶାନ୍ତ, ନିର୍ମଳ। ପାଣି ଉପରେ ରହିଲେ ମଧ୍ୟ ପାଣିରେ ଭିଜୁନାହିଁ। କାଦୁରୁ ଆସିଲେ ମଧ୍ୟ କାଦୁକୁ ନିଜ ମନରେ ରଖୁନାହିଁ। ଠିକ୍ ସେହିପରି ଆପଣ ମଧ୍ୟ ଜୀବନର ସମସ୍ୟା ମଧ୍ୟରେ ରହିପାରିବେ, କିନ୍ତୁ ସେଇ ଅନ୍ଧକାରକୁ ନିଜ ମନରେ ରଖିବା ଦରକାର ନାହିଁ। ଆପଣଙ୍କ ଭିତରେ ଏକ ଶାନ୍ତ ପଦ୍ମ ଅଛି, ଏକ ଆଲୋକ ଅଛି, ଏକ ଶକ୍ତି ଅଛି। ଏବେ ଧୀରେ ଧୀରେ ଆପଣଙ୍କ ଶ୍ୱାସକୁ ଅନୁଭବ କରନ୍ତୁ। ପ୍ରତ୍ୟେକ ଶ୍ୱାସ ସହିତ ଶାନ୍ତି ଭିତରକୁ ଯାଉଛି। ପ୍ରତ୍ୟେକ ଶ୍ୱାସ ଛାଡ଼ିବା ସହିତ ଚିନ୍ତା ବାହାରୁଛି। ମନେ ମନେ କହନ୍ତୁ, ମୁଁ ଶାନ୍ତ, ମୁଁ ସୁରକ୍ଷିତ, ମୁଁ ବଢ଼ୁଛି, ମୋ ଭିତରେ ଆଲୋକ ଅଛି। ଆଜିର ଏହି ଧ୍ୟାନ ଆପଣଙ୍କୁ ସ୍ମରଣ କରାଉ ଯେ ଜୀବନର କାଦୁ ମଧ୍ୟ ଆପଣଙ୍କ ଫୁଲି ଉଠିବାର ଏକ ଅଂଶ। କିଛି ମଧ୍ୟ ସମ୍ପୂର୍ଣ୍ଣ ଖରାପ ନୁହେଁ। ପ୍ରତ୍ୟେକ ଅନୁଭବ ଆପଣଙ୍କୁ ଆଉ ଶକ୍ତିଶାଳୀ ଆଉ ସୁନ୍ଦର କରୁଛି। ଏବେ ଧୀରେ ଧୀରେ ଆପଣଙ୍କ ଶରୀରକୁ ଅନୁଭବ କରନ୍ତୁ। ଆପଣଙ୍କ ହାତ, ଆପଣଙ୍କ ପାଦ, ଆପଣଙ୍କ ଶ୍ୱାସ। ଯେତେବେଳେ ଆପଣ ପ୍ରସ୍ତୁତ, ଧୀରେ ଧୀରେ ଆପଣଙ୍କ ଆଖି ଖୋଲନ୍ତୁ ଏବଂ ଏହି ଶାନ୍ତିକୁ ନିଜ ସହିତ ନେଇଯାଆନ୍ତୁ। ଆପଣ ଏକ ପଦ୍ମ ପରି ଶାନ୍ତ, ଶକ୍ତିଶାଳୀ ଏବଂ ଆଲୋକମୟ। ଧନ୍ୟବାଦ। ଜୟ ଜଗନ୍ନାଥ।